ଜୟ ଜଗନ୍ନାଥ, ନମସ୍କାର। ଆଜିର ରେସିପିକୁ ସ୍ୱାଗତ କରୁଛି ମୁଁ ରିତୁ। ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇକି ରୋଷେଇ ଘରକୁ ଆସିଯାଇଛି ଆଉ ଠାକୁରଙ୍କୁ ପ୍ରଣାମ କରିକି ଆଜିର ରେସିପିଟି ଷ୍ଟାର୍ଟ କରୁଛି। ତ ଆଜିର ରେସିପିର ନାଁ ହେଲା ଚାଉଳ ଚୁନାରେ ବରା। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି, ଆପଣମାନଙ୍କୁ କହି ରଖୁଛି। ମୁଁ ସବୁ ଏଠି ପୁରା ମିକ୍ସ କରିକି ରଖି ନେଇଛି। ସର୍ବପ୍ରଥମେ ମୁଁ ନେଇଛି ଚାଉଳ ଚୁନା, ତା ସହିତ ଅଦା, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ଟିକେ ବେସନ। ତ ସାଙ୍ଗମାନେ, ମୁଁ ଏଠି ପୁରା ମିକ୍ସ କରିକି ରଖିଥିଲି। ତ ରିଲ୍ସ କରୁଥିଲି, ଶାଢ଼ୀ ପିନ୍ଧିଥିଲି, ସେଥିପାଇଁ ଭାବିଲି ତ ଏଇ ସମୟରେ ସକାଳର ଟିଫିନଟା ପୁରା ରେଡ଼ି କରିନେବା। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିନେବା ଚାଉଳ ଚୁନାରେ ବରା ବା ପକୋଡ଼ି, ଆପଣମାନେ ଯାହା ବି କହିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ବହୁତ ସୁନ୍ଦର ପକୋଡ଼ି ବନା ହେଇଯାଇଛି। ତା ସହିତ କଞ୍ଚା ଲଙ୍କା ଛାଣିକି ରଖିଛି। ତ ଆପଣମାନେ ଯଦି ଖାଇବେ, ନିହାତି ଭାବରେ ଆସନ୍ତୁ, ମିଶିକି ଖାଇବା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରିବେ। ତା ସାଙ୍ଗକୁ ଏଇଠି ରଖିଛି ଚିକେନ୍ ଝୋଳ। ପକୋଡ଼ି ଦେହରେ ଟିକେ ବୁଡ଼େଇ ବୁଡ଼େଇ ଖାଇଲେ ବହୁତ ହିଁ ଭଲ ଲାଗିବ। ତ ସାଙ୍ଗମାନେ, ଆଜିର ରେସିପି ଭଲ ଲାଗୁଥିଲେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।